नमस्कार मध्यान खबर को स्वागत मु मंदाकिनी प्रथम देखिबा हेडलाइंस। अमेरिका गस्तरे प्रधानमंत्री नरेंद्र मोदी आज कमला हैरिस एवं ऑस्ट्रेलिया प्रधानमंत्री सहित साक्षात कार्यक्रम वर्षा सत्य अमेरिका रे प्रवासी भारतीयों जबरदस्त स्वागत। छब्बीस माओ मुकाबला नहीं गृहमंत्री गुरुत्वपूर्ण बैठक जोगदेवे दस राज्यर मुख्यमंत्री एवं मुख्य शासन सचिव माओप्रवण अंचल भित्तिभूमि विकास मोबाइल टावर प्रसंगे होपे आलोचना मीटिंग पाई 25 दिल्ली गस्त करी मुख्यमंत्री नवीन पटनायक। केबे बंधा एवं बीजेडी नेता प्रणय साहू किए दे प्रणय को सुरक्षा थाना रे पशि महिला माड़ घटन कार्यानुष्ठान केबे निजक सुरक्षा देवाक पुलिस उपरे चाप पकाउथिबा अभियोग। जगत सिंहपुर जिलापालों बढ़ुची अड़ुआ चाषी को दुर्व्यवहार प्रतिवाद रे जिलापाल संग्राम केशरी महापात्र बहिष्कार दाबी चंदन टीपा लगाई अभिनव प्रतिवाद। बालेश्वर सीमारु हटिला पश्चिमबंग भोगराई उदयपुर बेलाभूमि बारंबार बेआईन गार्डवाल निर्माण कर चलता बंग ओडिशा सीमार प्राय 50 फुट भितर को चली आसी गत रात निर्माण करचेरी भंगा जा सूचना। एवं उपकूल बंगोपसगर में पुणी एक घूर्णिवलय सृष्टि 24 नेब लघुचापर रूप 26 राज्य में प्रबल वर्षा संभावना सेपटे विपद संकेत उपरे जलका एवं सुवर्णरेखा जलस्तर वृद्धि जो हीराकुद खोलिला आउ 4 गेट। तीन दिनिया गस्तरे अमेरिका रे पहुंची प्रधानमंत्री मोदी जो गस्त उपरे केवल भारत कि अमेरिका नुहे सारा विश्वर नजर। अमेरिका रे मोदी क्रेज वाशिंगटन रे सुभिला मोदी मोदी प्रबल वर्षा सत्वे प्रधानमंत्री को देखा प्रवासी भारतीयों भिड़ देखा मिलता पीएम मोदी स्वागत पर उपस्थित प्रवासी को धन्यवाद जन मोदी कही प्रवासी भारतीय माने वाशिंगटन डीसी एयरपोर्ट बाहर प्रवासी भारतीय त्रिरंगा धरी पीएम को स्वागत करते। कोरोना महामारी काल में प्रधानमंत्री प्रथम विदेश गस्त तीन दिनिया अमेरिका गस्तरे जाइछंती नरेंद्र मोदी आज अमेरिकार उपराष्ट्रपति कमला हैरिस ऑस्ट्रेलिया रो प्रधानमंत्री स्कॉट मॉरिसन को सहित साक्षात करिवे। सेहिपरी पांचटी बड़ कंपनी क्वालकम एडवो फर्स्ट सोलर जनरल एंटोमिक्स एवं ब्लैकस्टोन कंपनी रो सीईओ को सहित आलोचना करिवे मोदी। It is very instrumental in bringing US-India ties much more stronger given the crisis, the COVID crisis and the uprising in Afghanistan. And only he is the leader who can solve the situations in the world. And we are proud that we are Indians and he's representing. And here to see my beloved Prime Minister, Mr. Modi. We are so excited. We don't mind staying in Oran. We are just excited to see him and welcome him. Modi ji, we love you, Modi ji. We love you. We love you. President of NCIA, we are here to welcome Modi ji with other community leaders, and we are going to cheer also his happy birthday. We are just waiting eagerly to arrive. So honored and proud to be here to welcome the Indian Prime Minister Narendra Modi ji. Cannot wait for stronger ties between the United States and India on the whole. As you know, we're going through this deadly pandemic right now, and Modi ji's arrival, I think, is going to usher in a lot of good things for India, so we can help with COVID. And welcome Modi ji, and we're waiting to see you. We are looking forward to him, his arrival and his speech at UN. We are looking at what he's going to talk about, and since he had become Prime Minister. India had progressed last, and Indo-American relationship had improved, and that's what we want to continue. Thank you. In US,
our Indian American citizens are so elated, and he has increased our pride to say that we are Indian Americans. So thank you for Modi ji's leadership and being an American. God bless America and God bless India. Thank you. କରୋନା ମହାମାରୀ କାଳରେ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ବିଦେଶ ଗସ୍ତ। ତିନିଦିନିଆ ଆମେରିକା ଗସ୍ତରେ ଯାଇଛନ୍ତି ନରେନ୍ଦ୍ର ମୋଦି। ଆଜି ଆମେରିକାର ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ଙ୍କ ସହିତ ସାକ୍ଷାତ କରିବେ। ସେହିପରି ପାଞ୍ଚଟି ବଡ଼ କମ୍ପାନୀ କ୍ୱାଲକମ୍, ଏଡ୍ବୋ, ଫର୍ଷ୍ଟ ସୋଲର, ଜେନେରାଲ୍ ଏଟୋମିକ୍ସ ଏବଂ ବ୍ଲାକ୍ଷ୍ଟୋନ୍ କମ୍ପାନୀର ସିଇଓଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 26 ତାରିଖରେ ମାଓ ଦମନ ପ୍ରସଙ୍ଗରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଏହି ବୈଠକରେ ଯୋଗଦେବେ 10 ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ। ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ମହାରାଷ୍ଟ୍ର ଭଳି 10 ମାଓ ଉପଦ୍ରୁପ ରାଜ୍ୟର ପ୍ରତିନିଧିମାନଙ୍କ ସହିତ ହେବ ବୈଠକ। ବୈଠକରେ ମାଓ ଦମନ ଲାଗି ନିଆଯାଇଥିବା ପଦକ୍ଷେପ ତଥା ଭବିଷ୍ୟତ ଯୋଜନା ସମ୍ପର୍କରେ ରାଜ୍ୟମାନେ ସେମାନଙ୍କ ରିପୋର୍ଟ ଉପସ୍ଥାପନ କରିବେ। ମାଓପ୍ରବଣ ରାଜ୍ୟମାନଙ୍କ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଭିତ୍ତିଭୂମି ବିକାଶ, ସଡ଼କ ଯୋଗାଯୋଗ, ମୋବାଇଲ ଟାୱାର ସ୍ଥାପନ ଭଳି ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। ବୈଠକରେ ମାଓ ଦମନ ଅଭିଯାନ ନେଇ ଭବିଷ୍ୟତ ରଣନୀତି ଗୃହମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଚାର ବିମର୍ଶ କରିବେ। ଏଥିପାଇଁ ଆସନ୍ତା 25 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରିପାରନ୍ତି। ଆସନ୍ତା 26 ମାଓ ଦମନ ପ୍ରସଙ୍ଗରେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଏହି ବୈଠକରେ ଯୋଗଦେବେ 10 ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ। କେବେ ବନ୍ଧା ହେବେ ବିଜେଡି ନେତା ପ୍ରଣୟ ସାହୁ? କିଏ ଦେଉଛି ପ୍ରଣୟଙ୍କୁ ସୁରକ୍ଷା? କିଏ ସେହି ଗଡ଼ଫାଦର? ଥାନାରେ ପଶି ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ଘଟଣାରେ ଏବେ ସୁଦ୍ଧା ପ୍ରଣୟଙ୍କୁ ଗିରଫ କରାଯାଇନାହିଁ। ଏପଟେ କିନ୍ତୁ ନିଜକୁ ସୁରକ୍ଷା ଦେବା ପାଇଁ ଚାପ ପକାଉଛନ୍ତି ପ୍ରଣୟ ସାହୁ। ବ୍ଲକ ଅଧ୍ୟକ୍ଷା ବାସନ୍ତୀ ପାଣ୍ଡେ ଏବଂ ତାଙ୍କ ସମର୍ଥକଙ୍କୁ ଲଗାଇ ଗାଇସିଲଟ ଥାନା ଅଧିକାରୀଙ୍କୁ ଘେରି ଧମକ ଦେଇଛନ୍ତି। ପ୍ରଣୟଙ୍କୁ ପୋଲିସ ଗିରଫ କଲେ ବିଜେଡି ଆନ୍ଦୋଳନ କରିବାର ଭୟ ମଧ୍ୟ ଦେଖାଇଛନ୍ତି। ଗତ 16 ତାରିଖରେ ଗାଇସିଲଟ ଥାନା ଭିତରେ ବିଜେଡି ନେତା ପ୍ରଣୟ ସାହୁ ଏବଂ ତାଙ୍କ ସମର୍ଥକ ଜଣେ ମହିଳା କନେଷ୍ଟବଳଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ଏନେଇ ପ୍ରଣୟ ସାହୁ ସମେତ 15-20 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଘଟଣାରେ ଜିଲ୍ଲା ବିଜେଡି 2 ତଳିଆ କର୍ମଚାରୀଙ୍କୁ ନିଲମ୍ବିତ କରିଛି। ହେଲେ ବ୍ଲକ ଉପାଧ୍ୟକ୍ଷା ତଥା ବିଜେଡି ନେତା ପ୍ରଣୟ ସାହୁଙ୍କୁ ଦଳ ସୁରକ୍ଷା ଦେଉଛି। ଘଟଣାକୁ 7 ବିତିଥିଲେ ବି ପ୍ରଣୟ ସାହୁଙ୍କୁ ଏଯାଏଁ ଗିରଫ କରିପାରିନାହିଁ ପୋଲିସ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମଳୟ ଭୋଇ। ମଳୟ, ପ୍ରକୃତରେ ପ୍ରଣୟଙ୍କ ମୁଣ୍ଡରେ କାହାର ହାତ ରହିଛି ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ହୋଇଛି। ନିଶ୍ଚିତ ପକ୍ଷେ ମନ୍ଦାକିନି ଦେଖନ୍ତୁ, ପାଖାପାଖି ଘଟଣାକୁ 7 ଅଧିକ ବିତିଲାଣି। ହେଲେ ଯେଉଁ ମୁଖ୍ୟ କାଠପର୍ଦ୍ଦା ଯେ ମୁଖ୍ୟ ଅଭିଯୁକ୍ତ, ତାଙ୍କୁ କେଉଁଠି ନା କେଉଁଠି ଗୋଟିଏ ପଟେ ନିଜେ ବିଜେଡ଼ି ଦଳ ସୁରକ୍ଷା ଦେଉଛି, ଆଉ ଗୋଟିଏ ପଟେ ବରଗଡ଼ ପୋଲିସ ମଧ୍ୟ ତାଙ୍କୁ ଖୋଜିକି ପାଉନି କି ଗିରଫ ମଧ୍ୟ କରିପାରୁନି। ଆମେ ଦେଖିଥିଲୁ ଏଥିରେ 16 ଘଟଣା ଘଟିଥିଲା। ଏମାନେ ବର୍ତ୍ତମାନ ଏମାନଙ୍କ ନାଁରେ ମଧ୍ୟ ପାଖାପାଖି 6 ସଙ୍ଗୀନ ଦଫା ଲାଗିଛି। ଯେଉଁ 4 ଥିଲେ ବିଜେଡ଼ି ନେତା, ତାଙ୍କ ସମର୍ଥକ ପାଖାପାଖି 15-20 ଜଣ। ଯେତେବେଳେ ଏମାନଙ୍କୁ ପୋଲିସ ମଧ୍ୟ ବର୍ତ୍ତମାନ ସମୟରେ ଯାହା ଖୋଜୁଛି କିନ୍ତୁ ଖୋଜିକି ପାଇପାରୁନି। ଅନ୍ୟପଟେ ଯାହା କୁହାଯାଇଛି ଯେ ପୋଲିସ ଏ ନେଇ ଅଧିକ ତଦନ୍ତ କରୁଛି, ଛାନଭିନ କରୁଛି ବୋଲି ଯାହା ଜଣାପଡ଼ୁଛି। ଅନ୍ୟ କଥା ହେଲା, ଯେତେବେଳେ ଦେଖିଥିଲୁ ଗତକାଲି ମଧ୍ୟ ବିଜେଡ଼ି ବା ପ୍ରଣୟ ସାହୁଙ୍କ ତାଙ୍କ ସମର୍ଥକମାନେ ଗତକାଲି ଥାନାକୁ ଯାଇକି ଥାନା ଅଧିକାରୀକୁ ଘେରିଥିଲେ। ଆଉ ଗୋଟେ ସିଧାସଳଖ ଭାବେ ଥାନା ଅଧିକାରୀକୁ ମଧ୍ୟ ଗୋଟେ ପ୍ରକାର କହି ଚେତାବନୀ ଦେଇଥିଲେ ଯେ ଯଦି ପ୍ରଣୟ ସାହୁଙ୍କୁ ଗିରଫ କରାଗଲେ ବା ତାଙ୍କୁ ପୋଲିସ ଧରିଲେ କେଉଁଠି ନା କେଉଁଠି ବିଜେଡ଼ି ଆଗାମୀ ସମୟରେ ଆନ୍ଦୋଳନ କରିବ, ଏଥିପାଇଁ ନିଜେ ପୋଲିସ ପ୍ରଶାସନ ଦାୟୀ ବୋଲି ସ୍ପଷ୍ଟୀକରଣ ଦେଉଛନ୍ତି। ତ ନିଶ୍ଚିତ ପକ୍ଷେ ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଗୋଟିଏ ପଟେ ନିଜେ ଦଳ ସୁରକ୍ଷା ଦେଉଛି ପ୍ରଣୟ ସାହୁକୁ, ଅନ୍ୟପଟେ ପୋଲିସ ମଧ୍ୟ ଗିରଫ କରିନି, ଆଉ ଏପଟେ ନିଜର ଦଳର କର୍ମଚାରୀ ବା ତାଙ୍କର ସମର୍ଥକ ମଧ୍ୟ ଯାଇକି ପୋଲିସକୁ ଧମକ ଚମକ ଦେଉଛନ୍ତି ଯେ ପ୍ରଣୟ ସାହୁକୁ ଗିରଫ କରନ୍ତୁ ନାହିଁ। କାହିଁକି ନା ଯେତେବେଳେ ପ୍ରଣୟ, ଆପଣ ଦେଖିଥିବେ ଏ ଘଟଣାରେ କେବଳ ଦଳ ତାଙ୍କର ଗୋଟିଏ ପଦକ୍ଷେପ ନେଇଛି, 2 ତାଙ୍କର ଦଳୀୟ କର୍ମଚାରୀଙ୍କୁ ନିଲମ୍ବିତ କରିଛି। ଅନ୍ୟ କଥା ହେଲା ଯେ ଅଛନ୍ତି ବ୍ଲକର ଉପାଧ୍ୟକ୍ଷା ପ୍ରଣୟ
ତାଙ୍କୁ କୋଠି ନା କୋଠି ଦର ସୁରକ୍ଷା ଦେଉଛି, ଅନ୍ୟପଟେ ପୋଲିସ ମଧ୍ୟ ତାକୁ ଗିରଫ କରିପାରିନି। ଗୋଟିଏ ମହିଳା କନଷ୍ଟେବଲକୁ ଥାନା ଭିତରେ ପଶି ମାଡ଼ ମରାଗଲା, ହେଲେ ଏଯାବତ୍ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହୋଇପାରିଲାନି। ଗୋଟିଏ ମହିଳା ଥାନା କର୍ମଚାରୀକୁ ପୋଲିସ ସୁରକ୍ଷା ଦେଇପାରିଲେନି। ଦେଖିବା ଇଏ ଗୋଟିଏ ସବୁଠୁ ବଡ଼ ପ୍ରଶ୍ନ କଥା ଯେ ବରଗଡ଼ ଏସ୍ପି ଏ ଘଟଣାକୁ ନେଇକି ତଦନ୍ତ କେତେ ଆଗକୁ ଆଗେଇଲେଣି, କାହିଁକି ନା ବର୍ତ୍ତମାନ ସମୟରେ କାହିଁକି ସ୍ପଷ୍ଟ କରୁନାହାନ୍ତି ଯେ ପ୍ରଣୟକୁ ସେ ଧରିପାରିବେ ନା ନାହିଁ। କାହିଁକି ନା ଯେତେବେଳେ ପ୍ରଣୟ ସାହୁକୁ ବର୍ତ୍ତମାନ ସମୟରେ 7 ଦିନ ହେଲାଣି କୌଣସି ପ୍ରକାର ତାକୁ ଧରିପାରିଲେନି, ବା ତାଙ୍କର ଅନ୍ୟ ଯେଉଁ ଅଛନ୍ତି ଅଭିଯୁକ୍ତ ତାଙ୍କ କେଉଁଠି ନା କେଉଁଠି କୌଣସି ଅଭିଯୁକ୍ତକୁ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଗିରଫ କରିନେବା ତାଙ୍କୁ ଠାବ କରିପାରିନି। ଇଏ ତ ଯେତେବେଳେ ଘଟଣା ଯେତେ ବିଳମ୍ବ ହେବ ସେ କେଉଁଠି ନା କେଉଁଠି ଏ ଘଟଣା ଅଧିକ ଚପାଇ ଦେବା ପାଇଁ ଏକ ପ୍ରକାର ଚେଷ୍ଟା କରାଯାଉଛି। ଯଦି ଦେଖିବା ପୋଲିସ ମଧ୍ୟ ବିଜେଡି ନେତାଙ୍କ ପରାମର୍ଶରେ କାମ କରୁଛି। ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ମୋର ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆସିବା ଏବେ ପରବର୍ତ୍ତୀ ଖବରକୁ। ଜଗତସିଂହପୁର ଜିଲ୍ଲାପାଳଙ୍କ ପାଇଁ ଦିନକୁ ଦିନ ବଢ଼ୁଛି ଅଡ଼ୁଆ। ସବୁ ମହଲରେ ଜିଲ୍ଲାପାଳ ସଂଗ୍ରାମ କେଶରୀଙ୍କ ବହିଷ୍କାର ଦାବି ହେଉଛି। ଜିଲ୍ଲାପାଳଙ୍କ ବିରୋଧରେ ରାଜନେତାମାନେ ବିଷୋଦ୍ଗାର କରୁଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସାଧାରଣ ଜନତା। ଏରସମା ବ୍ଲକ ଅନ୍ତର୍ଗତ ଆନ୍ଦୋଳନଗଡ଼ ଢିଙ୍କିଆଠାରେ ଶହ ଶହ ମହିଳା ପୁରୁଷ ପ୍ରତିବାଦ ସଭା କରିଛନ୍ତି। ଚନ୍ଦନ ଆଲର୍ଜି ଥିବା କଲେକ୍ଟରଙ୍କୁ ବିରୋଧ କରି ଆନ୍ଦୋଳନକାରୀ ଚନ୍ଦନ ଟୋପା ଲଗାଇ ଅଭିନବ ପ୍ରତିବାଦ କରିବା ସହିତ ଜିଲ୍ଲାପାଳଙ୍କ ବହିଷ୍କାର ଦାବିରେ କୁଶ ପୁତଳିକା ଦାହ କରିଛନ୍ତି। ଜିଲ୍ଲାପାଳ ଜନବିରୋଧୀ କାର୍ଯ୍ୟ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ସବୁ ଜାଣିଶୁଣି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷାରେ ଫସଲ ଉଜୁଡ଼ି ଯାଇଥିବା ବେଳେ ଆପତ୍ତି କରୁଥିବା ଚାଷୀଙ୍କୁ ଜିଲ୍ଲାପାଳ ଦୁର୍ବ୍ୟବହାର କରିବା ସହିତ ଚନ୍ଦନ ଟିପା ଲିଭାଇବାକୁ ଧମକ ଦେବା ହିନ୍ଦୁ ସନାତନ ଧର୍ମ ବିରୋଧୀ। ସରକାର ଜଗତସିଂହପୁର ଜିଲ୍ଲାପାଳଙ୍କୁ ନ ହଟାଇଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି। ନା ଗତ ଦିନରେ ଯେଉଁ ଜିଲ୍ଲାପାଳ ଚାଷୀଙ୍କୁ ଦୁର୍ବ୍ୟବହାର କରିଥିଲେ ତାରି ପ୍ରତିବାଦରେ ସମାବେଶ ହେଉଛି, ଏବଂ ମହିଳାଙ୍କୁ ଯେଉଁ ଅସମ୍ମାନ କରିଥିଲେ ଗଡ଼କୁଜଙ୍ଗରେ, ଆଉ ଯେଉଁ ସନାତନ ଧର୍ମ ଯେଉଁ ବଳିଆ ବାବାଙ୍କ ଭକ୍ତକୁ କହିଛନ୍ତି ଚନ୍ଦନ ଟିପା ତୁମେ ଶୀଘ୍ର ଲିଭାଅ, ତାରି ପ୍ରତିବାଦରେ ସଭା ହେଉଛି ଆଉ। ନା ଆମେ ସବୁ ସନାତନ ଧର୍ମରେ ବିଶ୍ୱାସ କରୁ, ତେଣୁ ଯେଉଁ ଜିଲ୍ଲାପାଳ ସ୍ୱାଧୀନ ରାଷ୍ଟ୍ରରେ ଯେ ତାଙ୍କ ଯେଉଁ ରାଜ କହୁଛନ୍ତି ଏଇଠି କେହି ମାନେ ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଅଛି, ଆମେ ଚନ୍ଦନ କ'ଣ ସିନ୍ଦୁର ଆମ ଯାହା ଇଚ୍ଛା ଆମେ ଯାହା ଲଗେଇ ପାରିବୁ, ତା ଜିଲ୍ଲାପାଳଙ୍କର କିଛି କ୍ଷମତା ନାହିଁ ତ ଲିଭିବା ପାଇଁ। ଆନ୍ଦୋଳନ କ'ଣ, ଆମେ ଜିଲ୍ଲାର ସର୍ବଶ୍ରେଷ୍ଠ ମୁରବୀ ହେଲେ ଜିଲ୍ଲାପାଳ, ତେଣୁ ଜିଲ୍ଲାପାଳ ବର୍ତ୍ତମାନ ଯେଉଁ ବର୍ଷାରେ ବୁଡ଼ି ବାଡ଼ିକିରି କ୍ଷେତ ବୁଡ଼ି ଯାଇଛି, ଚାଷୀମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ଜିଲ୍ଲାପାଳ ଆସିଥିବାର ଜାଣିକିରି ଚାଷୀମାନେ ଏକଜୁଟ ହୋଇଥିଲେ ଜିଲ୍ଲାପାଳଙ୍କୁ କିଛି ଦାବିପତ୍ର ଦେବା ପାଇଁ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପାରାଦୀପ ପ୍ରତିନିଧି ବିଶ୍ୱଜିତ ବରାଳ। ବିଶ୍ୱଜିତ, ଜିଲ୍ଲାପାଳ ଯେଉଁଭଳି ଭାବରେ ଚାଷୀମାନଙ୍କୁ ଦୁର୍ବ୍ୟବହାର ଦେଖାଇଲେ, ବର୍ତ୍ତମାନ ତାଙ୍କ ବିରୋଧରେ ଆନ୍ଦୋଳନ ତେଜିବାରେ ଲାଗିଛି, କ'ଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ସେଠାରେ? ଦେଖନ୍ତୁ ମନ୍ଦାକିନ, ଯୋଉ ନିକଟରେ ଯୋଉ ଆମର ତିର୍ତ୍ତୋଲ ବ୍ଲକ ସାମନ୍ତରପୁର ପଞ୍ଚାୟତ ଯୋଉ ଶିରସ୍ତା ଗାଁରେ ଯୋଉ ଚାଷୀଙ୍କୁ ସେ ଦୁର୍ବ୍ୟବହାର କରିବା ସହିତ ତାଙ୍କର ଯୋଉ ଚନ୍ଦନ ଟିପାକୁ ଆଲର୍ଜି ହେଉଥିବା କଥା କହୁଥିଲେ, ତାକୁ ନେଇ ବର୍ତ୍ତମାନ ସବୁ ମହଲରେ ପ୍ରତିବାଦ କରାଯାଇଛି। ଯିଏ ଦାମ ରାଉତ ଥିଲେ ପାରାଦୀପ ନେତା, ସେ ମଧ୍ୟ ପ୍ରତିବାଦ କରିଥିଲେ ପୂର୍ବରୁ। ଏବେ ଯୋଉ ଢିଙ୍କିଆ ଆନ୍ଦୋଳନ ଗଡ଼ ଯାହାକୁ କୁହାଯାଏ, ଢିଙ୍କିଆ ଯୋଉ ଏରସମା ବ୍ଲକର, ସେଠିକାର କାଲି ଗତକାଲି ଅପରାହ୍ନରେ ଶତାଧିକ ମହିଳା ଏବଂ ପୁରୁଷ ସେମାନେ ପ୍ରତିବାଦ ସଭା କରିବା ସହିତ ଜିଲ୍ଲାପାଳଙ୍କ କୁଶପୁତଳିଆକୁ ଦାହ କରିଛନ୍ତି। କାରଣ ଜିଲ୍ଲାପାଳ ବାରମ୍ବାର ଏହିପରି ଘଟଣା ଘଟାଉଛନ୍ତି, ଯେତେବେଳେ ସେ ଥିଲେ ଆମର ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ଯେତେବେଳେ ଥିଲେ 2013 ମସିହାରେ, ସେତେବେଳେ ମଧ୍ୟ କିଛି ଲୋକଙ୍କୁ ବାଡ଼େଇବା ସହିତ କିଛି ସ୍ତ୍ରୀ ଲୋକ ଏବଂ କିଛି ଛୋଟ ପିଲାଙ୍କୁ ମଧ୍ୟ ବାଡ଼େଇଥିଲେ, ଏବଂ ଯେଉଁମାନେ ବିରୋଧ ତାଙ୍କୁ କରିଥିଲେ ତାଙ୍କର ପରବର୍ତ୍ତୀ ସମୟରେ ମୃତ୍ୟୁ ଘଟିଥିଲା। କିନ୍ତୁ ପରିବାର ଲୋକେ ତାଙ୍କର ଜିଲ୍ଲାପାଳଙ୍କ ବିରୁଦ୍ଧରେ ସେମାନେ କହୁଛନ୍ତି ଷଡ଼ଯନ୍ତ୍ର କରି ଜିଲ୍ଲାପାଳ ତାଙ୍କୁ ମାରିଦେଇଥିଲେ। ତେବେ ଯାହା ଆପଣ ପୂର୍ବରୁ ଦେଖୁଥିଲେ ଯାହା ଘଟଣା ସେମାନେ ତାଙ୍କ ଗାଁ ଲୋକମାନେ ଅଭିଯୋଗ କରିଥିଲେ, ତେବେ ଯଦି ଆମେ ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା ତାହେଲେ ଜିଲ୍ଲାପାଳ ନିଜ ଜିଲ୍ଲାରୁ ରହି ଏପରି ବାରମ୍ବାର ଘଟାଉଛନ୍ତି, କିନ୍ତୁ ଯିଏ ରାଜ୍ୟ ସରକାର କଥା କୁହନ୍ତୁ, ଯିଏ ଅଛନ୍ତି ଉଚ୍ଚ ଅଧିକାରୀ, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ନିଶ୍ଚିତ ଭାବରେ ବିଶ୍ୱଜିତ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି ଏବଂ ବର୍ତ୍ତମାନ ତାଙ୍କ ବିରୋଧରେ ଆନ୍ଦୋଳନ ଯଦି ଦେଖିବା ତୀବ୍ର ହେବାରେ ଲାଗିଲାଣି, କିନ୍ତୁ ତଥାପି ବି ଜିଲ୍ଲାପାଳ ସାମ୍ନାକୁ ଆସୁନାହାନ୍ତି କି ଭୁଲ ମଧ୍ୟ ମାଗୁନାହାନ୍ତି, ତାହା ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ। ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ମୋଟୁ ଥାନା ଆଇଆଇସି ସୁଶାନ୍ତ କୁମାର ସାହୁ। ଆଜି ତାଙ୍କୁ ଭିଜିଲାନ୍ସ କୋର୍ଟରେ ହାଜର କରାଯିବ। ଗତକାଲି ତାଙ୍କଠାରୁ 2,80,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଫୁଲନଖରା ସମେତ ସରକାରୀ ବାସଭବନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ। 10ଟି ବ୍ୟାଙ୍କର ପାସ୍ବୁକ୍ ଏବଂ ଜମି କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ତେବେ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ମୋଟୁ ଥାନା ଆଇଆଇସି ସୁଶାନ୍ତ କୁମାର ସାହୁ। ଆଜି ତାଙ୍କୁ ଭିଜିଲାନ୍ସ କୋର୍ଟରେ ହାଜର କରାଯିବ।
ଗତକାଲି ତାଙ୍କଠାରୁ 2,80,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ ବିଭାଗ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରୋଶନ ରଥ। ରୋଶନ, ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ମୋଟୁ ଥାନା ଆଇଆଇସି ସୁଶାନ୍ତ କୁମାର ସାହୁ, ଆପଣଙ୍କ ପାଖରେ କ'ଣ ଅପଡେଟ୍ ଖବର ରହିଛି? देखो मंदाकिनी, निश्चित भाव में गत काली जितेबाला मोटु थाना आईआईसी सुशांत कुमार साहू मोटुरु पुलनखरा को आसते से ही समय खोर्धा निकट में भिजिलेंस अटकई गाड़ी पाखापाखि 2,80,000 टंका जबत करतापर तर जो पुलनखरा स्थित बासभवन अच्छी कटक बासभवन ता सहित सरकारी बासभवन में भिजिलेंस टीम चढ़ाऊ करता। जहाँ सूचना मिलूँ जो 2,80,000 टंका केउठु आनिले कोउथिपई से आनिथिले काठु नैथिले से नहीं से संतोषजनक उत्तर दे पारे गत काली अटक रखा जाता और आज तक गिरफ्त कर सूचना मिली। विजिलेंस ऑफिस अच्छी आपन को सीधा सड़क चित्र देखा चाहिए। विजिलेंस कार्यालय वर्तमान थाना आईआईसी अच्छा वर्तमान गिरफ्त कर सूचना मिली। बड़ कथा हूँ क्यों कारण से 2,80,000 टंका आनी कहाँ आनी से नहीं वर्तमान सुधा मोटु थाना आईआईसी कौन सी प्रतिक्रिया से रखि ना जो गणमाध्यम प्रश्न पचार से किसी उत्तर दे ना। जहाँ खबर मिलूँ जे विजिलेंस जो पचरापचरी करता से ही समय से कौन संतोषजनक उत्तर दे पार तेणु तक गिरफ्त कर नहीं वर्तमान खबर आ किछ समय पर हुए तो विजिलेंस एसपी जो प्रतिक्रिया रखे से ही समय स्पष्ट हो क्यों विरोध में कौन कौन दफा लगी से एत टा सहित जो बैंक पासबुक एवं जमी जमा किसी कागजपत्र जबत करते टा बालान्स पूरा एक्चुअली जो घटना कौन थी क्यों बर्तमान गिरफ्त कर तेणु बर्तमान परिस्थिति देखा मामला रही कि सूचना मिल पार सूचना हस्तगत हो कि देखो तो वर्तमान पर्यंत तो सेमती किसी सूचना आसी ना केवल कालठू गटक रखा जाता और आज तक गिरफ्त कर खबर आस समय पर हुए तो विजिलेंस कोर्ट में हाजर करपे कि पूरा जितेबाला 2,80,000 टंका जबत कर से कौन संतोषजनक उत्तर विजिलेंस को दे पार जो विजिलेंस अटक रखा सहित विभिन्न घर जो सरकारी बासभवन अच्छी पुलनखरार जो घर अच्छी कटक जो घर अच्छी से चढ़ऊ कर बहुत बहुत धन्यवाद रोशन आपणकर समस्त सूचना पाए। पछकु हटिला पश्चिमबंग, बालेश्वर सीमारु हटिला पश्चिमबंग। भोगराईर हृदयपुर बेलाभूमि बारंबार बेआईन गार्डवाल निर्माण करिथिला पश्चिमबंग ओडिशा सीमार प्राय 50 फुट भितर को चली आसीथिला। तेबे गत विलंबित रात्रि रे निर्माण कर पाचेरी भांगी दिया जाइथिबा सूचना मिलिछ। राज्य में टीकाकरण नहीं प्रतिक्रिया रखिंट परिवार कल्याण निर्देशक डाक्तर विजय पाणिग्राही से कहते गतका 4,05,000 डोज दिखाई द्वितीय डोज को मिसाइले 2,87,00,000 डोज दि सारी से 2,10,00,000 प्रथम डोज और 77,00,000 द्वितीय डोज दिखाई 67% लोक प्रथम डोज पाई जे टीका नहीं ना जिला स्तरीय तालिका कर सम्मुख योद्धा मैंने टीकाकरण केन्द्र को आने आज 1,800 टीकाकरण सेसन चली आज 4,00,000 अधिक टीकाकरण लक्ष्य रखाई टीका भी पर्याप्त महजूद रही केवल आदिवासी अंचल नुहे अनेक अंचल को नहीं गोटे कथा देखाई जेहेतु प्रथम द्वितीय डोज तीन मास समय रही से माने अन्य कामरे व्यस्त रही टीका नेबा को भूली जाउछन्ती सेमानन को टीका नेबा पई एसएमएस पठा जाउछि बाकी थिबा 28% को पाख को तालिका अनुसारे सम्मुख जोधा जाई टीकाकरण केन्द्र को आणिबे बोली कहिछन्ती परिवार कल्याण निर्देशक डाक्टर विजय पाणिग्राही। ब्रजराज नगर मां एवं दुई झियो को हत्या घटना हत्या पछरे स्वामी हाथ थी सन्देह करा जाउथवा बेले आज स्वामी मृतदेह गांव एक पोखरी निकट उधार होई
ଗୋଟିଏ ପରିବାରର ଚାରିଜଣଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଗତକାଲି ପତ୍ନୀ ଏବଂ ଦୁଇ ଛୁଆଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ହତ୍ୟାକାଣ୍ଡ ପଛରେ ସ୍ୱାମୀ ଏବଂ ଦିଅରର ହାତ ଥିବା ସନ୍ଦେହ କରାଯାଉଥିଲା। ହେଲେ ଆଜି ସ୍ୱାମୀର ମୃତଦେହ ଉଦ୍ଧାର ପରେ ହତ୍ୟାକାଣ୍ଡ ପଛରେ କିଏ ତାର କାରଣ ଖୋଜୁଛି ପୋଲିସ। ମର୍ଡରର କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ଛାନ୍ଭିନ୍ ଚଳାଇଛି ପୋଲିସ। ବ୍ରଜରାଜନଗର ହତ୍ୟାକାଣ୍ଡ ଘଟଣା, ମା ଏବଂ ଦୁଇ ଝିଅଙ୍କୁ ହତ୍ୟା ଘଟଣା। ଏବେ ହତ୍ୟା ପଛରେ ସ୍ୱାମୀଙ୍କର ହାତ ଥିବା ସନ୍ଦେହ କରାଯାଉଥିବା ବେଳେ ସ୍ୱାମୀଙ୍କର ମୃତଦେହ ଆଜି ଉଦ୍ଧାର ହୋଇଛି। ଏକ ପୋଖରୀ ନିକଟରୁ ଉଦ୍ଧାର ହୋଇଛି ଏହି ମୃତଦେହ। ଗୋଟିଏ ପରିବାରର ଚାରି ଜଣଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଗତକାଲି ପତ୍ନୀ ଏବଂ ଦୁଇ ଛୁଆଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ତେବେ ହତ୍ୟାକାଣ୍ଡ ପଛରେ ସ୍ୱାମୀ ଏବଂ ଦିଅରର ହାତ ଥିବା ସନ୍ଦେହ କରାଯାଉଥିବା ବେଳେ ଆଜି ସ୍ୱାମୀର ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ଏହି ହତ୍ୟାକାଣ୍ଡ ପଛରେ କିଏ ଏହାର କାରଣ ଖୋଜୁଛି ପୋଲିସ। ମର୍ଡରର କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନ୍ଭିନ୍ ଚଳାଇଛି। ଗୋଟିଏ ପରିବାରର ଚାରି ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରକାଶ ରାଣା। ପ୍ରକାଶ, ବ୍ରଜରାଜନଗରରେ ଯେଉଁଭଳି ଭାବରେ ମା ଏବଂ ଝିଅଙ୍କର ହତ୍ୟା ଘଟଣା ଓ ଆଜି ସ୍ୱାମୀଙ୍କର ମୃତଦେହ ଉଦ୍ଧାର ହେବା, କୋଉଠି ନା କୋଉଠି ୟା ପଛରେ ଆଉ କାହାର ହାତ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି କି? ଦେଖନ୍ତୁ, ମୁଁ ଦେଖିନି ଗତକାଲି ବ୍ରଜରାଜନଗର ଗଙ୍ଗାନାଥ ଫାଟ କାରଣ ସମସ୍ତଙ୍କର ସନ୍ଦେହ ଥିଲା କି ସ୍ୱାମୀ ହତ୍ୟାକାର ଶବ ମିଳିଛି ପୂର୍ବରୁ, ତେଣୁ ଆତ୍ମହତ୍ୟା ହେଇଛି ବୋଲି ଏବେ ପୋଲିସ ଆସିକି ଏବେ ଶବକୁ ପୋଷ୍ଟମର୍ଟମ ପାଇଁ ନେଇ ସାରିଲାଣି। କିନ୍ତୁ ଏବେ ଗୋଟେ ପ୍ରଶ୍ନବାଚୀ ଉଠିଛି, ହତ୍ୟା କରି ପାରିବାରିକ କଣ ଆଉ ଏହା ଏବେ ସମୟ ଅଛି ସେ ବିଷୟରେ କିଛି ଏବେ ପହଞ୍ଚୁନି। ଏବେ କରିବେ ପ୍ରକାଶ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି ପାରିପାର୍ଶ୍ୱିକ ସ୍ଥିତି କ'ଣ ରହିଛି ତାହାରି ଉପରେ ବର୍ତ୍ତମାନ ପୋଲିସ ଛାନ୍ଭିନ୍ ଆରମ୍ଭ କରିଛି। ଯଦି ଦେଖିବା ବ୍ରଜରାଜନଗରରେ ମା ଏବଂ ଦୁଇ ଝିଅଙ୍କୁ ହତ୍ୟା ଘଟଣା ପରେ ଆଜି ସ୍ୱାମୀଙ୍କର ମୃତଦେହ ଠାବ ହୋଇଛି। ଏକ ପୋଖରୀରୁ ସ୍ୱାମୀଙ୍କର ମୃତଦେହ ଠାବ ହୋଇଛି। ତେବେ ଗୋଟିଏ ପରିବାରର ଚାରି ଜଣଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଗତକାଲି ପତ୍ନୀ ଏବଂ ଦୁଇ ଛୁଆଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଆଜି ଏହି ହତ୍ୟାକାଣ୍ଡରେ ସ୍ୱାମୀଙ୍କର ହାତ ଥାଇପାରେ ବୋଲି ଯେତେବେଳେ ପୋଲିସ ସନ୍ଦେହ କରାଯାଉଥିଲା, ଆଜି କିନ୍ତୁ ଏକ ପୋଖରୀରୁ ସ୍ୱାମୀଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ଅଧିକ ଛାନ୍ଭିନ୍ ଜାରି ରଖିଛି। ସମ୍ବଲପୁରରେ ଜୁଜୁମୁରାରେ ପୋଲିସର ଚଢ଼ାଉ, ପୁଣି ଦେଶୀ ବନ୍ଧୁକ ଜବତ କରିଛି ପୋଲିସ। ଚାରିଟି ଦେଶୀ ବନ୍ଧୁକ ସହିତ ତିନି ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଜୁଜୁମୁରା ଥାନା ଅନ୍ତର୍ଗତ ହିରୋ, ଗୁଡ଼ପାଲ ଏବଂ ବାସୁପାଲିରେ ଚଢ଼ାଉ କରିଥିଲା ପୋଲିସ। ଗତକାଲି ଦେଶୀ ବନ୍ଧୁକ ଜବତ ହୋଇଥିଲା। କଟକ ଏସ୍ସିବି ମେଡିକାଲର ଇକ୍ମୋ ୟୁନିଟ୍ରେ ଚିକିତ୍ସାଧୀନ ଥିବା ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଉଛନ୍ତି କଟକ ନିଶ୍ଚିନ୍ତ କୋଇଲି ଅଞ୍ଚଳର। ସେ ଗତ ଅଗଷ୍ଟ ମାସ 29 ତାରିଖରେ ପ୍ରଥମ ରୋଗୀ ଭାବେ କଟକ ବଡ଼ ଡାକ୍ତରଖାନାରେ ଖୋଲିଥିବା ଇକ୍ମୋ ୟୁନିଟ୍ରେ ଭର୍ତ୍ତି ହୋଇଥିଲେ। ତାଙ୍କ ପରେ ବଲାଙ୍ଗୀରର ଜଣେ ମହିଳା, କେନ୍ଦ୍ରାପଡ଼ାର ଜଣେ ବ୍ୟକ୍ତି ଏବଂ ଭୁବନେଶ୍ୱରର ଜଣେ ବ୍ୟକ୍ତି ଇକ୍ମୋ ୟୁନିଟ୍ରେ ଭର୍ତ୍ତି ହୋଇଥିଲେ। ଏହି ତିନି ଜଣଙ୍କର ପୂର୍ବରୁ ମୃତ୍ୟୁ ହୋଇଥିବା ବେଳେ ଗତକାଲି ଶେଷ ରୋଗୀ ଭାବେ ନିଶ୍ଚିନ୍ତ କୋଇଲି ଅଞ୍ଚଳର ଏହି ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। କେନ୍ଦ୍ରାପଡ଼ାର ଯେଉଁ ବ୍ୟକ୍ତି ଜଣକ ଭର୍ତ୍ତି ହୋଇଥିଲେ ତାଙ୍କର ପ୍ରଥମେ ମୃତ୍ୟୁ ଘଟିଥିଲା, ଏହାପରେ ବଲାଙ୍ଗୀର ମହିଳା ଜଣକ ମଧ୍ୟ ପ୍ରାଣ ହରାଇଥିଲେ। ଚାନ୍ଦବାଲି ଏନ୍ଏସିରେ ବିକାଶମୂଳକ କାର୍ଯ୍ୟରେ ଟେଣ୍ଡର ଫିକ୍ସିଂ ଅଭିଯୋଗ। ଅଗଷ୍ଟ 7ରେ 5ଟି କାର୍ଯ୍ୟ ପାଇଁ ହୋଇଥିଲା 3,93,00,000 ଟଙ୍କାର କାର୍ଯ୍ୟାଦେଶ। ବିଡରମାନେ ନିର୍ଦ୍ଧାରିତ ସମୟରେ ଆବେଦନ ବି କରିଥିଲେ, କିନ୍ତୁ ସମସ୍ତଙ୍କ କାଗଜ ଭୁଲ ଥିବା ଦର୍ଶାଇ ରାଜଧାନୀର ଜଣେ ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ଅନୁକମ୍ପା ଦେଖାଯାଇଥିବା ଅଭିଯୋଗ ହୋଇଛି।
ତେବେ ଏହା ପଛରେ ଶାସକ ଦଳ ନେତାଙ୍କର ଚାପ ରହିଥିବା ସଙ୍ଗୀନ ଅଭିଯୋଗ ଆସୁଛି। ଟେଣ୍ଡର ପେପରରେ ଭୁବନେଶ୍ୱର ବିଜରେ ଶିଲାଦିତ୍ୟ ବେହେରାଙ୍କର ନାଁରେ ବ୍ୟାଙ୍କ ଡ୍ରାଫ୍ଟ ନାହିଁ, ଅନ୍ୟ ଜଣେ ତାଙ୍କ ନାଁରେ ସ୍ୱାକ୍ଷର ମଧ୍ୟ କରିଛନ୍ତି। ଏଥିସହିତ ଟେଣ୍ଡର ପେପର ପାଇଁ ସତ୍ୟପାଠ ରିପୋର୍ଟ ମଧ୍ୟ ଅନ୍ୟ ଜଣେ ବ୍ୟକ୍ତି ସ୍ୱାକ୍ଷର କରିଛନ୍ତି। ଏସବୁ ତଥ୍ୟ ଏବଂ ପ୍ରମାଣ ମିଳିବା ପରେ ଏନ୍ଏସି ଅଧିକାରୀ କେଉଁ ଆଧାରରେ ତାଙ୍କୁ କାର୍ଯ୍ୟାଦେଶ ଦେବାକୁ ମନୋନୀତ କରିଛନ୍ତି ତାହା ଏବେ ବଡ଼ ପ୍ରଶ୍ନ। ଗୋଟେ ଆମର ଯେଉଁଠି ଟେଣ୍ଡରଟେ ପକାଇଥିଲି, ସେ ଟେଣ୍ଡର ପକାଇ ସାରିଲା ପରେ ଲାଷ୍ଟ ଟାଇମ୍ ମୋତେ ଗୋଟେ ମେସେଜ୍ ଆସିଲା କି ଟେଣ୍ଡର ମୋର ଖୋଲା ସରିଛି, ମୁଁ ଯେଉଁଥିରେ କ୍ୟାନସଲେସନ୍ ହୋଇଯାଇଛି। ସେ କ୍ୟାନସଲେସନ୍ ହେବାରେ ମୁଁ ସେଠୁ ଖୋଜିଲି କି ମୁଁ କ'ଣ ପାଇଁ କ୍ୟାନସଲ୍ ହେଲି। ସାର୍ ମୁଁ କହିଛି, ସେମାନେ ମୋତେ ଆମର ଯେଉଁ ଅଫିସିଆଲ୍ ଲେବୁଲ୍ ମୋ ସେମାନେ କହିଲେ କି ତୁମର ସାଇନ୍ଟା କ'ଣ ମ୍ୟାଚ୍ କରୁଛି, ଯେଉଁ ସକାଶ ତୁମେ ମାନେ ତୁମକୁ କଟି ଦିଆଗଲା ଟେଣ୍ଡରର। ହେଲେ ସାର୍ ସେଇ ଆଧାରରେ ଅନ୍ୟ ଜଣଙ୍କୁ କ'ଣ ପାଇଁ ସେଠି ସେମାନେ ଆମର ଯେଉଁଠୁ ଟେକ୍ନିକାଲ୍ ପାସ୍ କଲେ, ଆକ୍ଚୁଆଲି ଯିଏ କାମ ପାଇଛି ସାର୍ ଆକ୍ଚୁଆଲି ବ୍ୟାଙ୍କ ଡ୍ରାଫ୍ଟଟା ତାହାର ନୁହେଁ, ସିଗ୍ନେଚର୍ଟା ବି ତାହାର ନୁହେଁ। ଆଉ ଅଲସୋ ସାର୍ ମାନେ ମାନେ ବହୁତ ଗୁଡ଼ା ଜିନିଷ ଆକ୍ଚୁଆଲି ସେ ଲେଖିନି ଆମର ଏଗ୍ରିମେଣ୍ଟ, ଯେଉଁଟାକି ମୋର ସ୍ମଲ୍ ଥିଙ୍ଗ୍ କି ମାନେ ଗୋଟେ ସିଗ୍ନେଚର୍କୁ ନେଇକି ସେମାନେ ମୋ ସେଇଠି ଆମର କ୍ୟାନସଲ୍ କଲେ। ବଟ୍ ମାନେ ଯିଏ ପାଇଛି ଆକ୍ଚୁଆଲି ଡ୍ରାଫ୍ଟଟା ତାହା ନାଁରେ ବି ନାହିଁ କିଛି, ମାନେ ତାର କିଛି ବି ନାହିଁ ସେଥିରେ, ସେମାନେ ତାକୁ କେମିତି ତାକୁ ପାସ୍ କରେଇଲେ ସେଇ ଟେଣ୍ଡର ଉପରେ। ତ ମୁଁ ଭାବୁଛି ଏଥିରେ ମାନେ ଫୁଲି ଟେଣ୍ଡର ଫିକ୍ସିଙ୍ଗ ହେଇଛି, ଏଥିରେ ସବୁ ଅଫିସର ମାନେ ଏନ୍ଏସ୍ର ସବୁଯାକ ଅଫିସର ଏଥିରେ ମାନେ ସମସ୍ତେ ସାମିଲ ଅଛନ୍ତି ଟେଣ୍ଡର ଫିକ୍ସିଙ୍ଗ ମାମଲାରେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା, ନମସ୍କାର।